Welcome to KiddoTube. କାହାଣୀର ନାମ ପିମ୍ପୁଡ଼ି ଓ କପଟ। ଏକ ଖରାଦିନେ ସୂର୍ଯ୍ୟୋଦୟ ହେବା ସହିତ ଏକ ପିମ୍ପୁଡ଼ି ଏଣେ ତେଣେ ବୁଲୁଥିବାର ଦେଖାଗଲା। ସିଏ ପ୍ରବଳ ଶୋଷିଲା ଥିଲା ଏବଂ କୋଉଠି ଏକ ଜଳାଶୟ ତଲାସରେ ଥିଲା। କିଛି ସମୟ ପରେ ସେ ଏକ ନଦୀ କୂଳରେ ପହଞ୍ଚିଲା। ପିମ୍ପୁଡ଼ିଟି ପିଇବାକୁ ପ୍ରସ୍ତୁତ ହୋଇ ନଦୀ କୂଳରେ ଥିବା ଏକ ଛୋଟ ପଥର ଉପରକୁ ଚଢ଼ିଗଲା। ସେ ପାଣି ପିଇବାକୁ ଆଗକୁ ବଢ଼ିଲା ବେଳେ ଅଚାନକ ତଳେ ଖସି ପଡ଼ିଲା ଏବଂ ନଦୀରେ ବହିଗଲା। ଏହି ସମୟରେ ଏକ କପଟ ନିକଟସ୍ଥ ଗଛର ଡାଳରେ ଛିଡ଼ା ହୋଇ ଏହି ସବୁ ଘଟଣା ଗୁଡ଼ିକୁ ଦେଖୁଥାଏ। ଜଲ୍ଦି ଜଲ୍ଦି ଯାଇ କପଟ ନିକଟରେ ଥିବା ବୃକ୍ଷମୂଳରେ ଏକ ବଡ଼ ପତ୍ର ଆଣି ପାଣିରେ ସଂଘର୍ଷ କରୁଥିବା ପିମ୍ପୁଡ଼ି ନିକଟରେ ପତ୍ରଟିକୁ ପକାଇଦେଲା। ପିମ୍ପୁଡ଼ିଟି ପତ୍ର ଆଡ଼କୁ ପହଁରି ପହଁରି ତା ଉପରେ ଚଢ଼ିବାରେ ସଫଳ ହୁଏ ଏବଂ ଶେଷରେ ପତ୍ର ପିମ୍ପୁଡ଼ିକୁ ନେଇ କୂଳରେ ପହଞ୍ଚେ। ପିମ୍ପୁଡ଼ିଟି ନିରାପଦରେ କୂଳକୁ ଡେଇଁ ପଡ଼ିଲା। କିଛି ଦିନ ପରେ ସେହି କପଟଟି ଗଛର ଏକ ଶାଖା ଉପରେ ବସି ବିଶ୍ରାମ ନେଉଥାଏ ଏବଂ ଆସୁଥିବା ବିପଦ ବିଷୟରେ ଜାଣିପାରିଲା ନାହିଁ। ଏକ ଶିକାରୀ ତାକୁ ଏକ ଜାଲରେ ଫାଶ ଦେଇ କହିଲା କି ଏହି କପଟର ବଜାର ମୂଲ୍ୟ ବଢ଼ିଆ ହେବ ଏବଂ ସେହି ପିମ୍ପୁଡ଼ି ତଳୁ ଏସବୁ ଦୃଶ୍ୟ ଗୁଡ଼ିକୁ ଦେଖି ପକ୍ଷୀ ଧରାକୁ ଏକ ପାଣି ଦେବ ବୋଲି ଭାବିଲା ଏବଂ ସେ ଜଲ୍ଦି ଆସି ପକ୍ଷୀ ଧରାର ଗୋଡ଼କୁ କାମୁଡ଼ି ଧରିଲା ଏବଂ ପକ୍ଷୀ ଧରା ଯନ୍ତ୍ରଣା ଅନୁଭବ କରି ଛାଟି ପିଟି ହୋଇ କାନ୍ଦି କପଟକୁ ଉଡ଼ାଇଦେଲା। କପଟଟି ନିରାପଦରେ ଉଡ଼ିଯିବା ବେଳେ ପିମ୍ପୁଡ଼ି ଦେଖେ ଏବଂ ସନ୍ତୁଷ୍ଟ ଅନୁଭବ କରେ। ପୁନର୍ବାର ପିମ୍ପୁଡ଼ି ଏବଂ କପଟ ମେଳ ହୋଇ କଥାବାର୍ତ୍ତା ଆରମ୍ଭ କରନ୍ତି। ତୁମେ ସେଦିନ ମୋ ଜୀବନକୁ ବଞ୍ଚାଇଥିଲ ଏବଂ ମୁଁ ଆଜି ସେହି ପକ୍ଷୀ ଧରାକୁ ଧରିଦେଇ ଆଜି ତୁମର ଋଣକୁ ଶୁଝିପାରିବି। ପିମ୍ପୁଡ଼ିଟି ପତ୍ର ଆଡ଼କୁ ପହଁରି ପହଁରି ତା ଉପରେ ଚଢ଼ିବାରେ ସଫଳ ହୁଏ ଏବଂ ଶେଷରେ ପତ୍ର ପିମ୍ପୁଡ଼ିକୁ ନେଇ କୂଳରେ ପହଞ୍ଚେ। ପିମ୍ପୁଡ଼ିଟି ନିରାପଦରେ କୂଳକୁ ଡେଇଁ ପଡ଼ିଲା। ତେଣୁ ପିଲାମାନେ, ଆମେ ଏହି କାହାଣୀରୁ ଏଇଆ ଶିଖିବାକୁ କଲି ଯେ ଯଦି ଆମେ ସମସ୍ତଙ୍କ ପ୍ରତି ଦୟାଭାବ ସୃଷ୍ଟି କରିବା ଏବଂ ଭଲ କାମ କରିବା, ତାହା ଦ୍ୱାରା ଆମକୁ ମଧ୍ୟ ଅପ୍ରତ୍ୟାଶିତ ପୁରସ୍କାର ମିଳିପାରେ।